बालीयात्रा रे बासी खाद्य बिक्री उपरे सीएमसी रो कड़ा कार्यानुष्ठान। बालीयात्रा रे बिक्री हेउची क्विंटल क्विंटल बासी खाद्य। कटक महानगर स्वास्थ्य विभाग पक्षरो गतकाली बालीयात्रा पड़ियारु 2 क्विंटल बासी खाद्य नष्ट करा जायथिबा बेले आज मध्य 2 क्विंटल बासी खाद्य नष्ट करा गलाणी। सीएमसी स्वास्थ्य अधिकारी डॉक्टर सत्यव्रत महापात्रंक नेतृत्व रे स्वास्थ्य विभाग टीम चढ़ो करी बासी अपमिश्रित खाद्य नष्ट करुछंती। अधिक सूचना पई सीधा सरख जीवा आम सहित जोड़ी हुई छंती हमर कटक जोनल हेड विभूति साहू। विभूति, बालीयात्रा रे बासी खाद्य को निवृत्त रखिबा पई कौन पदक्षेप निया जाउछ वर्तमान सीएमसी तरफ रु? ଦେଖନ୍ତୁ ଏଲିନା, ଯଦି ଦେଖିବେ ସିଏମ୍ସି ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ଯଦି ଆପଣ ବାଲିଯାତ୍ରା ଆସୁଛନ୍ତି ତାହେଲେ ପରଖି ନିଅନ୍ତୁ ଖାଦ୍ୟ ଖାଇବା ପୂର୍ବରୁ। ଏବଂ ସିଏମ୍ସି ତ କଡ଼ା ପଦକ୍ଷେପ ନେଉଛି ଏବଂ ଗୋଟେ ବଡ଼ ଜିନିଷ ବିଭିନ୍ନ ଯାତ୍ରାରେ ଦେଖାଯାଏ ସ୍ମୋକ୍ ବିସ୍କୁଟ। ସ୍ମୋକ୍ ବିସ୍କୁଟ ସ୍ୱାସ୍ଥ୍ୟ ବିଭାଗ ସମ୍ପୂର୍ଣ୍ଣ ବ୍ୟାନ୍ କରିଛି, କୌଣସି ପରିସ୍ଥିତିରେ ସ୍ମୋକ୍ ବିସ୍କୁଟ ବ୍ୟବହାର କରାଯାଇପାରିବନି। ବାଲିଯାତ୍ରାରେ ସ୍ମୋକ୍ ବିସ୍କୁଟକୁ ଅନୁମତି ଦେଇଛନ୍ତି ନା ତାକୁ ସମ୍ପୂର୍ଣ୍ଣ ବ୍ୟାନ୍ କରିଛନ୍ତି? ନାଇଁ ନାଇଁ, ଦେଖନ୍ତୁ ସ୍ମୋକ୍ ବିସ୍କୁଟ ଯେଉଁଟା ଲିକ୍ୱିଡ଼ ନାଇଟ୍ରୋଜେନ୍ ଯେଉଁଟା ସେଇଟା ଅଲରେଡ଼ି କାର୍ସିନୋଜେନିକ୍, ଯେଉଁଟାକି ଆପଣଙ୍କର ଓରାଲ୍ କ୍ୟାନ୍ସର୍ ହେଉଛି ସେଥିରେ ସ୍ଲୋ ପଏଜନ୍ ଭାବରେ ଆକ୍ଟିଂ କରୁଛି, ତେଣୁ ସେଇଟା ବ୍ୟାନ୍ ଆଇଟମ୍। ତେଣୁ ଯେଉଁ ଯେଉଁ ଜାଗାରେ ଆମେ ଆମର ସିଡ୍ୟୁଲ୍ଡ ଭିଜିଟ୍ରେ ପାଉଛୁ ଆମେ ସେଇଟାକୁ ବନ୍ଦ କରୁଛୁ, ସେଇଟା ସେ କରିପାରିବେ ନାହିଁ। ମୁଁ ଫେରିବି ଆପଣଙ୍କ ପାଖକୁ। ଆମ ସହିତ ସ୍ୱାସ୍ଥ୍ୟ ବିଭାଗର ଫୁଡ଼ ସେଫ୍ଟିର ଡାଇରେକ୍ଟର ଅଛନ୍ତି ଶକ୍ତି ପ୍ରସାଦ ମିଶ୍ର। ସାର୍ କ'ଣ କହିବେ, ଆପଣ ଭୁବନେଶ୍ୱରରୁ ଆସିଛନ୍ତି ଏବଂ ବାଲିଯାତ୍ରା ସାରା ରାଜ୍ୟ ରାଜ୍ୟ କାହିଁକି ରାଜ୍ୟ ବାହାର ଲୋକ ଏଠି ଆସୁଛନ୍ତି ଏବଂ କ'ଣ ଫୁଡ଼ ସେଫ୍ଟିର ଡିରେକ୍ସନ୍ ରହୁଛି, କେମିତି ବାସି ଖାଦ୍ୟ ଅପମିଶ୍ର ଖାଦ୍ୟକୁ ରୋକାଯାଏ? ନାଇଁ, ଆମର ମୁଖ୍ୟ କଥା ହେଲା ସେଫ୍ ଫୁଡ଼ ଆଣ୍ଡ ସେଫ୍ ଲାଇଫ୍। ସେଥିପାଇଁ କି ଆମେ କ'ଣ କରୁଛୁ ନା ଆପଣଙ୍କର ଏଇ ଯେଉଁ ପ୍ରତ୍ୟେକ ଯେତେ ବାସି ଜିନିଷ ସବୁ ଆମେ ଇଏ କରିଦେଉଛୁ, ଆମେ ଚାହୁଁଛୁ ଲୋକମାନଙ୍କ ଭିତରେ ଗୋଟେ ଏଇ ଜାଗରଣ ସୃଷ୍ଟି ହେଉ, ସେମାନେ ମଧ୍ୟ ପଚାରନ୍ତୁ ଯେ ପ୍ରକୃତରେ ଏଇଟା ଆଜିର ତିଆରି ହେଇଛି, କାଲିର ତିଆରି ହେଇଛି, ବା ଯେଉଁ ଖାଦ୍ୟ ଖାଉଛନ୍ତି ସେଥିରେ ମାର୍କିଂ ଅଛି ନା ନାହିଁ, ଏବଂ ଯେଉଁଗୁଡ଼ାକ ଖରାପ ଖାଦ୍ୟ ସେଗୁଡ଼ା ଆମେ ଫୋପାଡ଼ି ଦେଉଛୁ। କାରଣ ଆମେ ଚାହୁଁଛୁ ଯେ ଫୁଡ଼ ବର୍ନ ଡିଜିଜ୍ ଆମେ ଆଭଏଡ୍ କରିବାକୁ ଚାହୁଁଛୁ, ଆମ ଆମର ସୋସାଇଟିରେ ଯେମିତି ରୋଗ ନ ହେଉ, ଏଇଟା ଗୋଟେ ପ୍ରିଭେଣ୍ଟିଭ୍ ହେଉଛି, କେମିତି ଆମର ଯେମିତି ଅଛି ପ୍ରିଭେଣ୍ଟିଭ୍ ଇଜ୍ ବେଟର୍ ଦ୍ୟାନ୍ କ୍ୟୋର୍, ଫର୍ ସେଇଥିପାଇଁ ହିଁ ଆମେ ଏଇଟା ପ୍ରଚେଷ୍ଟା କରୁଛୁ। ମାନେ ଆମେ ହାରାହାରି 4 କ୍ୱିଣ୍ଟାଲ ଖଣ୍ଡେ ଖରାପ ଖାଦ୍ୟ ଥିଲା ତାକୁ ବାହାର କରିଦେଇଛୁ। ଆମର ଏଠି 10 ଜଣ ଫୁଡ଼ ସେଫ୍ଟି ଅଫିସର ଅଛନ୍ତି, ସେମାନେ ପ୍ରାୟ ଉପର ପଡ଼ିଆ ବୁଲି ସାରିଲୁଣି, ବର୍ତ୍ତମାନ ତଳ ପଡ଼ିଆରେ ବର୍ତ୍ତମାନ ଚାଲିଛି। ଏଇ ତଳ ପଡ଼ିଆ ଆମେ ଆର୍ ଆର୍50% ଉପରେ କଭର୍ କରିସାରିଲୁଣି, ବାକି ତକ ଆମେ ପୁଣି ଆଉ ଥରେ କଭର୍ କରିବୁ। ଲୋକଙ୍କୁ ନିବେଦନ ଏତିକି କରୁଛୁ ଯେ ସେମାନେ ଖାଇବା ପୂର୍ବରୁ ପଚାରନ୍ତୁ ଏଇଟା କେଉଁ ଦିନର ତିଆରି। ଯଦି ସେମାନେ ଭାବୁଛନ୍ତି ଯେ ନାଇଁ ଏଇଟା ବାସି ଖାଦ୍ୟ ଦେଉଛି, ତାହେଲେ ଉପର ପଡ଼ିଆରେ ଆମର ଷ୍ଟଲ୍ ଅଛି, ଆମର ଫୁଡ଼ ସେଫ୍ଟି ଅଫିସରକୁ ଯାଇ ଇନଫର୍ମେସନ୍ ଦେଇଦେବେ, ଆଜ୍ଞା ଅମକ ଜାଗାରେ ବାସି ଖାଦ୍ୟ ତିଆରି ହେଉଛି ବା ଖାଦ୍ୟ ଦିଆହେଉଛି, ଆମର ଫୁଡ଼ ସେଫ୍ଟି ଅଫିସର ସାଙ୍ଗେ ସାଙ୍ଗେ ଆସି ଚଢ଼ଉ କରିବେ। ମୁଁ ଫେରିବି ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀଙ୍କ ପାଖକୁ। ସାର୍, ଗତକାଲି ମଧ୍ୟ 2 କ୍ୱିଣ୍ଟାଲରୁ ଉର୍ଦ୍ଧ ଖାଦ୍ୟ ନଷ୍ଟ ହୋଇଥିଲା ଏବଂ ଲୋକ ଷ୍ଟଲ୍ ମାଲିକ ଯେଉଁମାନେ ସେମାନଙ୍କୁ ନିବେଦନ ଆପଣଙ୍କର କ'ଣ ରହିବ? ଦେଖନ୍ତୁ, ଆମେ ଏଠି ଯାତ୍ରା ପାଇଁ ଗୋଟେ ଟେମ୍ପୋରାରୀ ଲାଇସେନ୍ସ ପାଇଁ କରିଥିଲୁ, ଯେଉଁଟାକି 100 ରୁପିଜ୍ ଯାତ୍ରା ପାଇଁ ସ୍ପେସିଫିକ୍ କରିଥିଲୁ, ଯେହେତୁ ଆମ ପାଖରେ ଗୋଟେ ଲିଷ୍ଟ ରହିବା ଦରକାର ଯେ କେଉଁଠି କେଉଁ ଜାଗାରେ କିଏ କରୁଛି, କେଉଁ ଟାଇପ୍ର ଭେଣ୍ଡର ସେମାନେ। ତେଣୁ ଏଇ ଯେଉଁ ମାଲିକମାନଙ୍କୁ ଯେଉଁ ନଷ୍ଟ କରାହେଉଛି ଯାହା ହେଉଛି, ଇଏ କେବଳ ଏଇଟା ଗୋଟେ ଡାଇରେକ୍ସନ୍ ଯାଉଛି ମାଲିକମାନଙ୍କୁ। ତେଣୁ ଆମେ ଚାହୁଁଛୁ ଯେ କୌଣସି ପ୍ରକାର ଆଡଲ୍ଟରେସନ୍ ଜିରୋ ଆଡଲ୍ଟରେସନ୍, ଆମ ଜିରୋ ଟଲରାନ୍ସ ଆମର। ତେଣୁ ଏଇଟାକୁ ଗଲାଥର ଦେଖିଥିବେ ସେହିପରି ଭାବରେ ଚଢ଼ଉ କରାହେଇଥିଲା ପ୍ରବଳ ଭାବରେ, ଯାହାଦ୍ୱାରା କି ସେମାନେ ଗୋଟେ ଭୟଭାବ ସୃଷ୍ଟି ହେଇଥିଲା। କାହାର ଆମର ଉଦ୍ଦେଶ୍ୟ ହେଉଛି କାହାକୁ ବେପାର କରିବାକୁ ମନା ନାହିଁ, କିନ୍ତୁ ସେମାନେ ସୁସ୍ଥ ଏବଂ ପରଫେକ୍ଟ ଖାଦ୍ୟ ଆଡଲ୍ଟରେଟେଡ଼୍ ଖାଦ୍ୟ ଦିଅନ୍ତୁ ନାହିଁ ଲୋକଙ୍କୁ, ଏବଂ କଲର୍ ତ ବିଲକୁଲ ନାହିଁ, ସିନ୍ଥେଟିକ୍ କଲର୍ଟାକୁ ସେମାନେ ଆଭଏଡ଼ କରନ୍ତୁ। ଧନ୍ୟବାଦ। ମୁଁ କହିବି ଭିଡ଼ିଓଗ୍ରାଫର ସେ ଦେଖେଇବେ ଫୁଡ଼ ସେଫ୍ଟିର ଯେଉଁ ଟିମ୍, ଫୁଡ଼ ସେଫ୍ଟି ଅଫିସରମାନେ ନିୟୋଜିତ ହୋଇଛନ୍ତି, 20ରୁ ଉର୍ଦ୍ଧ ଟିମ୍ ଏଠି ନିୟୋଜିତ ହୋଇକି ବାଲିଯାତ୍ରାରେ ଯାଞ୍ଚ କରୁଛନ୍ତି ଷ୍ଟଲ୍ରୁ ଷ୍ଟଲ୍, ଏବଂ ସେମାନେ ଦେଖୁଛନ୍ତି ଯେ ଯଦି ବାସି ଖାଦ୍ୟ ବା ଅପମିଶ୍ରିତ ଖାଦ୍ୟ। ବିଭୂତି, ଆପଣ ଯେମିତି ସୂଚନା ଦେଉଛନ୍ତି ଆମେ ଦେଖିପାରୁଛୁ ସିଏମ୍ସିର ପୁରା ଟିମ୍ ବୁଲି ବୁଲି ତଦାରଖ କରୁଛନ୍ତି କେଉଁଠି ଅପମିଶ୍ରିତ ଖାଦ୍ୟ ବା କେଉଁଠି ବାସି ଖାଦ୍ୟ ଦିଆଯାଉଛି, ତାକୁ ସେମାନେ ତୁରନ୍ତ ନଷ୍ଟ କରୁଛନ୍ତି। 4 କ୍ୱିଣ୍ଟାଲରୁ ଅଧିକ ଖାଦ୍ୟ ନଷ୍ଟ କରାଗଲାଣି ଏବଂ ସାଧାରଣ ଲୋକଙ୍କୁ ମଧ୍ୟ ନିବେଦନ କରୁଛନ୍ତି ସମସ୍ତେ ବାଲିଯାତ୍ରା ଯାଆନ୍ତୁ, ବୁଲନ୍ତୁ, ସେଠାରେ ଖିଆପିଆ କରନ୍ତୁ, କିନ୍ତୁ ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ରୁହନ୍ତୁ ଏବଂ ବାସି ଖାଦ୍ୟ ପ୍ରତି ସତର୍କ ରୁହନ୍ତୁ। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କ।